ମହିଳାଙ୍କୁ ମିଳୁନି ସୁରକ୍ଷା ଓ ସମ୍ମାନ। ସେ ବିଧାୟକ ପଦ ହେଉ କି କୌଣସି ଅଞ୍ଚଳର ସାଂସଦ ହେବାର ସୁଯୋଗ, କୌଣସି ସରକାରୀ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ପଦବୀ ହେଉ କିମ୍ବା ଘରୋଇ କମ୍ପାନୀର ମ୍ୟାନେଜର ର୍ୟାଙ୍କର ପୋଜିସନ, ରାଜ୍ୟର ସମସ୍ତ ଉଚ୍ଚ ପଦ ପଦବୀରେ ମହିଳାଙ୍କ ସଂଖ୍ୟା ଅଗଣ୍ୟ। ସଦ୍ୟ ପ୍ରକାଶିତ ପ୍ରିଓଡିକ୍ ଲେବର ଫୋର୍ସ ସର୍ଭେ ରିପୋର୍ଟରୁ ଆସିଛି ଏଭଳି ଉଦ୍ବେଗଜନକ ତଥ୍ୟ, କାରଣ ଗ୍ରାମାଞ୍ଚଳ ସ୍ତରରେ ଏସବୁ ପଦବୀରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ମାତ୍ର 24.4% ଆଉ ସହରାଞ୍ଚଳର ତ ଆହୁରି କମ୍, ଯାହାକି ମାତ୍ର 15.1%। ରାଜ୍ୟରେ ହାରାହାରି ସଂଖ୍ୟା ଦେଖିଲେ ଯଦି କୌଣସି ଉଚ୍ଚ ପଦବୀରେ 5 ଜଣ କାମ କରୁଥାନ୍ତି ତେବେ ସେଥିରେ ମହିଳାଙ୍କ ସଂଖ୍ୟା କେବଳ 1ରେ ସୀମିତ। ଗ୍ରାମାଞ୍ଚଳ କ୍ଷେତ୍ରରେ 100ଟି ମ୍ୟାନେଜର ପଦବୀ ମଧ୍ୟରୁ ମାତ୍ର 19 ମହିଳା, ସେପଟେ ସହରାଞ୍ଚଳରେ ପ୍ରତି 100ଟି ମ୍ୟାନେଜର ପଦବୀରେ ମାତ୍ର 13 ଜଣ ମହିଳା ଅଛନ୍ତି। ତେବେ ମୋଟାମୋଟି ଦେଖିଲେ ରାଜ୍ୟରେ ଗ୍ରାମାଞ୍ଚଳରେ ମହିଳା ଶ୍ରମବଳ ମାତ୍ର 32.2% ହୋଇଥିବା ବେଳେ ସହରାଞ୍ଚଳରେ 35.2%। ଆପଣ ଯଦି ଦେଖିବେ ଏଗ୍ରିକଲଚର ସେକ୍ଟରରେ ମାନେ ଲୋୟର ୱାର୍କ ଫୋର୍ସରେ ସେଥିରେ ଓମେନ୍ ପାର୍ଟିସିପେସନ ଇଜ୍ ମୋର ଦ୍ୟାନ୍ ମେନ୍। ଏଠି ଏଠି ଏ କଥା ହେଉଛି ଯେ ମେଲ୍ ଡୋମିନେଟିଂ ମାଇଣ୍ଡସେଟ୍ ଆଜି ବି କାମ କରୁଛି ସବୁ କ୍ଷେତ୍ରରେ, ସେମାନେ ମହିଳାଙ୍କୁ ବରାବର ଅଧିକାର ଦେବା ପାଇଁ ଇଚ୍ଛା କରୁନାହାନ୍ତି, ଯେଉଁଥିପାଇଁ ଆଜି ମହିଳାମାନେ ଯେଉଁ ଡିସିସନ୍ ମେକିଂ ବଡ଼ିରେ ବସିବା କଥା କି ମ୍ୟାନେଜେରିଆଲ୍ ପୋଷ୍ଟରେ ବସିବା କଥା ବରାବର ମାନେ ପୁରୁଷ ଲୋକଙ୍କ ସାଙ୍ଗରେ, ବା ଯେଉଁ ସମ୍ବିଧାନ ଆମକୁ ସମାନତା କଥା କହିଛି ସେଥିରେ ଯେଉଁ ଆମର ଅଧିକାର ରହିଛି ସେଇଟା ଦେଖାଯାଉ ନାହିଁ। ଅନ୍ୟପଟେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ବିଧାୟକ, ଉଚ୍ଚ ପଦସ୍ଥ ଅଧିକାରୀ ଓ ମ୍ୟାନେଜର ରାଙ୍କ କ୍ଷେତ୍ରରେ ମହିଳାଙ୍କ ହାର 91.4%। ସେମିତି ଆନ୍ଧ୍ରପ୍ରଦେଶରେ ଗ୍ରାମାଞ୍ଚଳର ଉଚ୍ଚ ପଦପଦବୀରେ 51.6% ମହିଳା କାମ କରୁଥିବା ବେଳେ ସହରାଞ୍ଚଳରେ 43% ମହିଳା ହାଇୟର ର୍ୟାଙ୍କରେ କାମ କରୁଛନ୍ତି। ମହିଳାଙ୍କୁ ବିଧାୟକ, ଉଚ୍ଚ ପଦସ୍ଥ ଅଧିକାରୀ ଓ ମ୍ୟାନେଜର ର୍ୟାଙ୍କର ଅଫିସର ପଦବୀ ମିଳିବା କ୍ଷେତ୍ରରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶାର ସ୍ଥାନ ତଳୁଆଡ଼ୁ 15 ନମ୍ବରରେ ରହିଛି। ସେହିପରି ସିନିୟର ଓ ମିଡିଲ୍ ମ୍ୟାନେଜମେଣ୍ଟ ପଦ ମିଳିବା କ୍ଷେତ୍ରରେ ଓଡ଼ିଶାର 18ତମ ସ୍ଥାନରେ ରହିଛି। କେବଳ ସେତିକି ନୁହେଁ, କୌଣସି କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରେ 100 ଜଣରୁ ସହରାଞ୍ଚଳରେ 24 ଜଣ ମହିଳା କାମ କରୁଥିବା ବେଳେ ଗ୍ରାମାଞ୍ଚଳରେ 34 ଜଣ ମହିଳା କାମ କରୁଛନ୍ତି। ଟ୍ୟାଲେଣ୍ଟ ଥାଇକି ମଧ୍ୟ ଏବଂ ଆମ ପାଖରେ ସବୁ ପ୍ରକାର, ଆପଣ ଯଦି ଦେଖିବେ ଆଜି ମହିଳା ସବୁ କ୍ଷେତ୍ରରେ ଅଛନ୍ତି, କିନ୍ତୁ ଅନଫର୍ଚୁନେଟଲି ତାଙ୍କୁ ଯେଉଁ ସୁଯୋଗ ମିଳିବା କଥା ଟପ୍ ଲେବୁଲରେ ରହିବା ପାଇଁ ସେ ସୁଯୋଗଟି ସୃଷ୍ଟି କରାଯାଉନାହିଁ ଏବଂ ସେ ପରିବେଶ ମଧ୍ୟ ସୃଷ୍ଟି କରାଯାଉନାହିଁ। ଇଭିନ୍ ପଲିଟିକାଲ କ୍ଷେତ୍ରରେ ମଧ୍ୟ ଆପଣ ପଞ୍ଚାୟତିରାଜରେ 50% ରିଜର୍ଭେସନ୍ କଲେ, ୱାଇ ନଟ୍ ଇନ୍ ବିଧାନସଭା ଆଉ ଲୋକସଭା ଆଉ ରାଜ୍ୟସଭା। ଗୋଟିଏ ପଟେ ରାଜ୍ୟରେ ଦିନକୁ ଦିନ ବେକାରୀ ସମସ୍ୟା ଉତ୍କଟ ହେଉଥିବା ବେଳେ ନିଯୁକ୍ତି ସନ୍ଧାନ କ୍ଷେତ୍ରରେ ମହିଳାଙ୍କ ସଂଖ୍ୟା ବହୁତ କମ୍, ଯାହାର ସିଧା ପ୍ରଭାବ ଦୈନିକ ପାରିଶ୍ରମିକ ଉପରେ ପଡ଼ୁଛି ଏବଂ କାଳକ୍ରମେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ପାରିଶ୍ରମିକ ଅର୍ଥ ହ୍ରାସ ପାଇବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।